କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡାର ଏ ହେଉଛି ସାରସଗୁଡ଼ା ଗ୍ରାମ। ଗତ 50 ବର୍ଷ ତଳେ ଏ ଗାଁରେ ଗଳଗଣ୍ଡ ରୋଗ ଆରମ୍ଭ ହୋଇଥିବା ବେଳେ ଉପଯୁକ୍ତ ଚିକିତ୍ସା ଅଭାବରୁ ଏହା ଏବେ ବ୍ୟାପିବାରେ ଲାଗିଛି। ବୃଦ୍ଧ ବୃଦ୍ଧାଙ୍କଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାଙ୍କଠାରେ ମଧ୍ୟ ଏହି ରୋଗ ଦେଖିବାକୁ ମିଳୁଛି। ହେଲା ନା 50 ବର୍ଷ ଖଣ୍ଡେ ଆଜ୍ଞା ମୋତେ କିଛି ଏଇଟା ଗୋଟେ ହେଇଛେ। ମୋ ଯାହାକେ ଜଣାଲେ ବି ମୋତେ ଶୁଣବାରନି, ଘରନି, ଦ୍ୱାରନି, କିଛି ନି। ମୋର ପୁଅ ନାଇଁ, କିଛି ନାଇଁ, ମୁଁ ନିରୀହ ଲୋକ। ଯେନ୍ ଜାଗାରେ ନେତା ଫେତା ମାନେ ବି ଏସନ୍ ବି ମୁଇଁ କହେସି ବି କେ ଶୁଣବାର ନି। ଯେ କେଁଟା ଉଭେ ନି କର୍ମେ କେଁ, ମୁଇଁ ତ ନି କାଟି ହେଇ ପାରେ ନା, ମୋତେ କିନ୍ କିନ୍ କିଛି କିଛି ପଇସା ପତ୍ର ଗୋଟେ ମିଳିବା। ଗତ 50 ବର୍ଷ ତଳେ ଗ୍ରାମର ସୁମନ୍ଦା ନାୟକ ଏହି ରୋଗରେ ଆକ୍ରାନ୍ତ ହୋଇଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କ ଘରକୁ ଲାଗି ରହିଥିବା ଶୋଭା ଦେଇ ନାୟକ ଏହି ରୋଗରେ ପୀଡ଼ିତ ହେଲେ। ଅନେକ ଔଷଧ ଖାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଦୁହିଁଙ୍କୁ କୌଣସି ସରକାରୀ ସାହାଯ୍ୟ କି ଡାକ୍ତରୀ ଚିକିତ୍ସା ମିଳିପାରିନାହିଁ। ଶୋଭା ଦେଇଙ୍କ ଦୁଇ ନାତିଙ୍କଠାରେ ମଧ୍ୟ ଏହି ରୋଗର ଲକ୍ଷଣ ଦେଖାଦେଇଛି। ଧୀରେ ଧୀରେ ଗଳା ଫୁଲିବାରେ ଲାଗିଛି, ଯାହାଦ୍ୱାରା ପରିବାରବର୍ଗ ଏବେ ଚିନ୍ତାରେ। ଦୁଇ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସହରକୁ ଯାଇ ଚିକିତ୍ସା କରିବା ସମ୍ଭବପର ନୁହେଁ। ଅପରପକ୍ଷେ ସରକାରଙ୍କ ପକ୍ଷରୁ ମିଳିଥିବା ସ୍ୱାସ୍ଥ୍ୟ ବୀମା କାର୍ଡରେ ମଧ୍ୟ କୌଣସି ସୁବିଧା ମିଳୁନାହିଁ। ଏଇଟା ଅସୁବିଧା ହେଇଛି, ଇମାନେ ସହଯୋଗ ଟିକେ କରବାର ପାଇଁ ନିକେ ଟିକେ କରନ, ଆଉ ଇମାନେ ଭାରି ଅସୁବିଧା ପଡ଼ିଯାଇଛି, ସହଯୋଗ ନି କଲେ ଆପଣ ହେଇପାରବା କି? ଏ ସମ୍ପର୍କରେ ଆମେ ଗୋଲମୁଣ୍ଡା ବିଡିଓଙ୍କୁ ଅବଗତ କରାଇବା ପରେ ସେ ଏହାର ତଦନ୍ତ କରି ଉପଯୁକ୍ତ ବ୍ୟବସ୍ଥା କରିବେ ବୋଲି କହିଥିଲେ। ଏଇଟା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏବେ ଜାଣିବାକୁ ପାଇଲି ଯେ ମେଡ଼ିକାଲ ଟିମ୍ ସାଙ୍ଗରେ ଡିସ୍କସନ୍ କରିକି ତାର କାରଣ ସମ୍ପର୍କରେ ଅନୁଧ୍ୟାନ କଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୀଡ଼ିତ ପରିବାରକୁ ସ୍ୱତନ୍ତ୍ର ଚିକିତ୍ସା ଯୋଗାଇ ଦେବା ସହ ରୋଗ ବ୍ୟାପିବାର ମୁଖ୍ୟ କାରଣ ଖୋଜି ଗାଁକୁ ଏକ ଡାକ୍ତରୀ ଦଳ ପଠାଇଲେ ଲୋକେ ଉପକୃତ ହେବେ ବୋଲି ଗ୍ରାମବାସୀ କହିଛନ୍ତି। କଳାହାଣ୍ଡି ଗୋଲମୁଣ୍ଡାରୁ ସୌମ୍ୟରଞ୍ଜନ ଅଗସ୍ତି, ଲାଇଭ୍ ଓଡ଼ିଶା।